जय श्री जगन्नाथ। आपण माने देखंतु आज मो पाखरे एक दुर्लभ पुस्तकटी आसी पहुँची जाइछि। पुस्तकटीर नाम हेउछि कथा नीलशैल। एथिरे महाप्रभुंकर अनेक कथा वर्णना करा जाइछि। ता सह अत्यंत दुर्लभ जिनिस, अति सुंदर जिनिस मते मिलिछि। महाप्रभुंकर अंग लागि वस्त्र, कराळ चंदन एवं छड़ा तुलसी। अत्यंत खुशी लगुछि। ସେଥିପାଇଁ ମୁଁ ପ୍ରଥମେ ପୁସ୍ତକଟିକୁ ନେଇ ମହାପ୍ରଭୁଙ୍କ ପାଖରେ ଅର୍ପଣ କରୁଛି ଏବଂ ତା ସହ ପୁସ୍ତକଟିର ଲେଖକ ଶ୍ରୀଯୁକ୍ତ ଚନ୍ଦନ ସୁବୁଦ୍ଧି ଆଜ୍ଞାଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛି। ଯଦି ଏହି ପୁସ୍ତକଟିକୁ ଆପଣମାନେ ପାଇବାକୁ ଚାହୁଁଛନ୍ତି ତାହେଲେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର ମଧ୍ୟ କରନ୍ତୁ। जय श्री जगन्नाथ। जय श्री जगन्नाथ।